ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ମୋ ଚ୍ୟାନେଲକୁ ଯେଉଁମାନେ ଭିଜିଟ୍ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା, ସେହି ବିଷୟଟି ହେଲା ସୁଭଦ୍ରା ଯୋଜନା ଉପରେ। କାଲି ମୁଁ ଏକ ଭିଡ଼ିଓ ଅପଲୋଡ଼ କରିଥିଲି ଯେ 20 ଲକ୍ଷ ମହିଳାଙ୍କୁ 24 ତାରିଖରେ ଯେଉଁ ତୃତୀୟ ପର୍ଯ୍ୟାୟର, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କାଟି ମିଳିଲା, ସେଥିରେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ସେଥିରୁ ବାଦ ପଡ଼ିଛନ୍ତି। ଆପଣମାନେ ଯଦି ପ୍ରଥମେ ଅନୁଧ୍ୟାନ କରିବେ ଯେ ଆମର ଯେତେବେଳେ ସୁଭଦ୍ରା ଯୋଜନା ଆରମ୍ଭ ହେଲା, ସେତେବେଳେ ଯେଉଁ ଗାଇଡ଼ଲାଇନ୍ ଆସିଥିଲା, ସେଥିରେ କୁହାଯାଇଥିଲା ଯେ ଯେଉଁ ମାନଙ୍କର ରାଜ୍ୟ ସରକାରଙ୍କ ଦ୍ୱାରା ହେଉ ବା କେନ୍ଦ୍ରୀୟ ସରକାରଙ୍କ ଦ୍ୱାରା ହେଉ, ଯେଉଁ ରାସନ ମିଳୁଛି ବା ରାସନ କାର୍ଡ଼ ଅଛି ଯେଉଁମାନଙ୍କର, ସେମାନେ ହିଁ ସେଥିରେ ଉପକୃତ ହୋଇପାରିବେ ବା ସେମାନଙ୍କୁ ସେଇ ଯୋଜନାର ଲାଭ ମିଳିପାରିବ। ତାପରେ ସେଥିରେ ମଧ୍ୟ ଆଉ ଗୋଟେ ଜିନିଷ ଅଛି। ଆପଣମାନେ ଦେଖନ୍ତୁ ଯେ ସେଥିରେ ମଧ୍ୟ କୁହାଯାଇଥିଲା ଯେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କର ପରିବାରର ଜଣେ ବ୍ୟକ୍ତି ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ତାପରେ 22 ଅଗଷ୍ଟରେ ପୁନର୍ବାର ଆଉ ଏକ ଗାଇଡ଼ଲାଇନ୍ ଆସିଲା ବା କ୍ୟାବିନେଟରେ ସେ ବିଷୟରେ ମଞ୍ଜୁରୀ ହେଲା ଯେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେଇ ମହିଳାମାନେ ମଧ୍ୟ ଉପକୃତ ହୋଇପାରିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ କିସ୍ତି ଗଲା, ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଗଲା, ଦ୍ୱିତୀୟ ପର୍ଯ୍ୟାୟ ଗଲା। ପ୍ରଥମ ପର୍ଯ୍ୟାୟଟି ଆମର ସେପ୍ଟେମ୍ବର 17 ତାରିଖରେ ମିଳିଥିଲା, ଦ୍ୱିତୀୟ ପର୍ଯ୍ୟାୟଟି ଅକ୍ଟୋବର 9ରେ ମିଳିଲା ଏବଂ ତୃତୀୟ ପର୍ଯ୍ୟାୟଟି ନଭେମ୍ବର 24 ତାରିଖରେ ମିଳିଲା। କିନ୍ତୁ ଆପଣମାନେ ଯଦି ଦେଖିବେ ଯେ ଆପଣଙ୍କ ପଞ୍ଚାୟତରେ ହେଉ ବା ବ୍ଲକରେ ହେଉ, ଯେଉଁମାନଙ୍କୁ ଆପଣମାନେ ବି ଜାଣିଛନ୍ତି, ସେମାନଙ୍କୁ ଦେଖିବେ ଯେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ସୁଭଦ୍ରା ଯୋଜନାର ଲାଭ ମିଳିନାହିଁ। ଯେଉଁମାନଙ୍କର ୟା ପୂର୍ବରୁ ଆଧାର ସହିତ ବା ଆକାଉଣ୍ଟ ସହିତ ଡିବିଟି ଲିଙ୍କ ନଥିଲା, ସେଇମାନେ ବାଦ ପଡ଼ିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ୱେବସାଇଟ୍ରେ ସେମାନଙ୍କ ନାଁ ଶୋ ହେଲା ଯେ ଏଇମାନଙ୍କର ଆଧାର ନମ୍ବର ନାହିଁ, ସେମାନେ ଡିବିଟି ଲିଙ୍କ କରାନ୍ତୁ। ସେଇ ଡିବିଟି ଲିଙ୍କଟି ସେମାନେ ମଧ୍ୟ କରିଛନ୍ତି। ଯେଉଁମାନଙ୍କର ଲିଷ୍ଟ ବାହାରି ସାରିଥିଲା, ସେମାନଙ୍କର ବର୍ତ୍ତମାନ ମଧ୍ୟ ସେମାନଙ୍କ ପାଖକୁ ପଇସା ଆସିନାହିଁ। ଯଦି ବା ଆସିଥିବ, ହୁଏତ ମୁଁ ସେଇ ବିଷୟରେ ଜାଣିନାହିଁ। କିନ୍ତୁ ପ୍ରାୟ ଲୋକଙ୍କର ସେଇ ଯେଉଁ ଡିବିଟି ଲିଙ୍କ ନଥିଲା ଏବଂ ତା ପୂର୍ବରୁ ସେମାନଙ୍କର ଲିଷ୍ଟରେ ନାଁ ବାହାରି ସାରିଥିଲା, ସେମାନଙ୍କର ଆସିନାହିଁ। କିଛି ଲୋକଙ୍କର ଆସିଛି। ଆଉ ଯେଉଁମାନଙ୍କର ରିଜେକ୍ଟ ହୋଇଯାଇଛି, ସେମାନଙ୍କର କ'ଣ ହୋଇଛି ନା, ସେମାନଙ୍କର ଆପଣମାନେ ଜାଣିଥିବେ, ସେମାନଙ୍କର ପରିବାରର କୌଣସି ସଦସ୍ୟଙ୍କର, ସେମାନଙ୍କର ଯଦି ଅବିବାହିତ ଥିବେ, ବାପାଙ୍କର ନାଁରେ ହେଉ କିମ୍ବା ଭାଇଙ୍କ ନାଁରେ ହେଉ, ସେମାନଙ୍କର ଚାରିଚକିଆ ଯାନ ଥିବ ଏବଂ କିଛି ହିତାଧିକାରୀଙ୍କର ମଧ୍ୟ ଅଛି ଯେ ସେମାନଙ୍କର 5 ଏକରରୁ ଅଧିକ ଜମି ଅଛି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେମାନଙ୍କର 5 ଏକରରୁ ସେମାନଙ୍କର ନାଁରେ ଟୋଟାଲ ଜମି ନାହିଁ କିମ୍ବା ସେମାନଙ୍କର ପରିବାରରେ କୌଣସି ସଦସ୍ୟଙ୍କର ମଧ୍ୟ 5 ଏକରରୁ ଜମି ଅଧିକା ନାହିଁ। ସେଇ କ୍ଷେତ୍ରରେ କ'ଣ ହେଇଛି ନା, ଆପଣମାନେ ଜାଣିଥିବେ ଯେ ପ୍ରତିବର୍ଷ ଯେଉଁ ଆମର ସୋସାଇଟିରେ ଯେଉଁ ଧାନ ମଣ୍ଡି କରାଯାଏ, କିଛି ଲୋକମାନେ କ'ଣ କରିଛନ୍ତି ଯେ ସେମାନଙ୍କ ଝିଅ ନାମରେ ହେଉ ବା ସ୍ତ୍ରୀଙ୍କ ନାମରେ ହେଉ, ସେମାନେ କ'ଣ କରିଛନ୍ତି, ମଣ୍ଡିରେ ସେମାନଙ୍କ ନାଁରେ ଭାଗ ଚାଷୀ ହିସାବରେ ମଣ୍ଡିରେ ସେମାନଙ୍କ ନାଁ ଦେଇଛନ୍ତି ଧାନ ବିକ୍ରୟ ପାଇଁ। ଯାହାଫଳରେ ସେମାନଙ୍କର ମଧ୍ୟ ସେଇ ଆଧାର ବେସିସ୍ରେ ସେମାନଙ୍କୁ ଭେରିଫାଇ କରାଯାଇ ସେମାନଙ୍କୁ ମଧ୍ୟ ଲିଷ୍ଟରୁ ବାଦ ଦିଆଯାଇଛି। ଏମିତି ଗୁଡ଼ାଏ ତ୍ରୁଟିପୂର୍ଣ୍ଣ ରହିଛି। ମୋର କହିବାର କଥା ଯେ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି, ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ମିଳିନାହିଁ, ପ୍ରଥମ ପର୍ଯ୍ୟାୟରେ ନା ଦ୍ୱିତୀୟ ପର୍ଯ୍ୟାୟରେ ନା ତୃତୀୟ ପର୍ଯ୍ୟାୟରେ, ସେମାନେ ୟା ପୂର୍ବରୁ ବହୁତ ଆଗରୁ ସେମାନେ ମଧ୍ୟ ଆବେଦନ କରିଥିଲେ। କାରଣ ମୁଁ ନିଜେ ଜାଣିଛି, ମୁଁ ଯେହେତୁ ଜଣେ ଜନସେବା କେନ୍ଦ୍ର କରିଛି ଏବଂ ସେଥିରେ ସୁଭଦ୍ରା ଯୋଜନାର ଆବେଦନ ମଧ୍ୟ କରିଥିଲି ଏବଂ ଆଧାର ବେସିସ୍ରେ ବା ଫିଙ୍ଗର ପ୍ରିଣ୍ଟ ଦେଇ ମୁଁ ମଧ୍ୟ ଲୋକଙ୍କର ଟଙ୍କା ଉଠାଣ କରୁଛି। ପ୍ରାୟତଃ ମୁଁ ଦେଖିଛି, ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କର ପଇସା ଆସିନାହିଁ। ଆମର ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ଜଣେ ୟୁଟ୍ୟୁବର ଭାଇ ଆମର କହୁଥିଲେ ଯେ ଯେଉଁମାନଙ୍କର, ସରକାର ଯେହେତୁ କହିଛନ୍ତି ଯେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଟଙ୍କା ମିଳିବ ବୋଲି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। ହୁଏତ ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଯେମିତି ଆମର ଉପମୁଖ୍ୟମନ୍ତ୍ରୀ, ନେକ୍ସଟ ଡିସେମ୍ବରରେ ସେମାନଙ୍କୁ ଟଙ୍କା ମିଳିବ, ହୁଏତ ସେହି ସମୟରେ ଟଙ୍କା ମିଳିଯାଇପାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତା'ର ସୂଚନା ନାହିଁ। ଏବଂ ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହୁଥିଲେ ଯେ ସେ କାଲି ଦେଖିଲେ ଯେ ବ୍ୟାଙ୍କରେ ଗହଳି ଲାଗିଛି। ବ୍ୟାଙ୍କରେ ଗହଳି ଲାଗିବାର ତା'ର ଗୋଟେ କାରଣ ହେଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଯଦି ଘୋଷଣା କରିଥାନ୍ତେ ୟା ପୂର୍ବରୁ ଯେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ଦୟାକରି ବ୍ୟାଙ୍କକୁ ଯାଆନ୍ତୁ ନାହିଁ, କାରଣ ସେମାନଙ୍କର ପଇସା ଆସିନାହିଁ, ଏ ବିଷୟରେ ତ ସେ କିଛି ସ୍ପଷ୍ଟ କଲେ ନାହିଁ। ତେଣୁ ସେଇମାନେ ବି ଯାଇକି ଭିଡ଼ ଲଗାଉଛନ୍ତି, ଯେହେତୁ ସେମାନଙ୍କର ଆପ୍ଲାଏ କରିଥିଲେ ଏବଂ 22 ଅଗଷ୍ଟରେ ଘୋଷଣା ହୋଇଥିଲା ଯେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ମଧ୍ୟ ପାଇବେ। ତେଣୁ ସେମାନେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ ସେମାନେ ଟଙ୍କା ପାଇବେ କି ନ ପାଇବେ। ତେଣୁ ସେମାନେ ବି ସେଠିକି ଯାଇଛନ୍ତି। ଆଉ ଯେମିତି କିଛି ଲୋକ ଅଛନ୍ତି, ଯେଉଁମାନେ କି ଯେଉଁ ଜନସେବା କେନ୍ଦ୍ରରେ ହେଉ ବା ମୋ ସେବା କେନ୍ଦ୍ରରେ ହେଉ, ଯେଉଁମାନେ ଆଧାର ବେସିସ୍ରେ ଟଙ୍କା ଉଠାଣ କରୁଛନ୍ତି, ସେମାନଙ୍କ ପାଖକୁ ଯାଇକି ବାରମ୍ବାର ଚେକ୍ କରୁଛନ୍ତି ଯେ ଆମର ଟଙ୍କା ଆସିଲା କି ନ ଆସିଲା। ଆଉ ଯେହେତୁ ଆମେ ନିଜେ ସେମାନଙ୍କର ଆପ୍ଲାଏ କରିଥିଲୁ, ସେମାନଙ୍କର ଫର୍ମ ସବୁ କିଛି ଅଛି, ଡିବିଟି ଲିଙ୍କ ମଧ୍ୟ ଅଛି। ଆପଣ ଯଦି ଏନ୍ପିସିଆଇରେ ଯାଇ ଚେକ୍ କରିବେ, ସେମାନଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଡିବିଟି ଲିଙ୍କ ମଧ୍ୟ ଅଛି, ଆଧାର ସିଡ଼ିଂ ମଧ୍ୟ ଅଛି। ସବୁ କିଛି ଥାଇକି ମଧ୍ୟ ସେମାନେ ଟଙ୍କା ସେମାନଙ୍କର ପାଇନାହାନ୍ତି। ଆଉ ଗୋଟେ ଏଥିରେ ମଧ୍ୟ କୁହାଯାଇଛି ଯେ ଆପଣ ଯଦି ସୁଭଦ୍ରା ୱେବସାଇଟ୍ରେ ଯାଇକି ଦେଖିବେ, ଯେଉଁ ଫର୍ମ ସବୁ ସବମିଟ୍ କରାଯାଇଛି, ସେଥିରେ କିଛି ଲୋକଙ୍କର ବର୍ତ୍ତମାନ ସୁଦ୍ଧା ମଧ୍ୟ ପେଣ୍ଡିଂ ଦେଖାଉଛି, ଆଉ କିଛି ଲୋକଙ୍କର ସକ୍ସେସ୍ ଦେଖାଉଛି। ସକ୍ସେସ୍ ଦେଖାଇବା ଲୋକଙ୍କର ମଧ୍ୟ ଟଙ୍କା ଆସିନାହିଁ, ଆଉ ଯେଉଁମାନଙ୍କର ପେଣ୍ଡିଂ ଶୋ କରୁଛି, ସେମାନଙ୍କର ମଧ୍ୟ ଟଙ୍କା ଆସୁଛି। ତେଣୁ କେଉଁଠି କ'ଣ ହେଉଛି, କେଉଁଠି ଅସୁବିଧା ରହୁଛି, ସେ ବିଷୟରେ କିଛି ବର୍ତ୍ତମାନ ସରକାରଙ୍କ ତରଫରୁ କିଛି ଗାଇଡ଼ଲାଇନ୍ ନାହିଁ। ବା ଟଙ୍କା 24 ତାରିଖରେ ଯେମିତି ଦେଲେ, ତା ପୂର୍ବରୁ ଯଦି କିଛି ଘୋଷଣା କରିଥାନ୍ତେ ବା ଯେମିତି ସାମ୍ବାଦିକ ସମ୍ମିଳନୀରେ କହିଥାନ୍ତେ ଯେ ଯେଉଁମାନଙ୍କର ସୁଭଦ୍ରା ଯୋଜନାରେ ଯେଉଁମାନେ ଆବେଦନ କରିଛନ୍ତି କିନ୍ତୁ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ହୁଏତ ଶେଷ ପର୍ଯ୍ୟାୟରେ ଟଙ୍କା ଦିଆଯିବ କି ନ ଦିଆଯିବ, ସେ ବିଷୟରେ କିଛି ଗାଇଡ଼ଲାଇନ୍ କଲେ ନାହିଁ। ଆଉ ଗୋଟିଏ କଥା ଆପଣମାନେ ଜାଣିଥିବେ ଯେ ବହୁତ ଲୋକ ଅଛନ୍ତି, ଯେଉଁମାନେ କି ରାସନ କାର୍ଡ଼ ହାତେଇଛନ୍ତି। ପୂର୍ବ ସରକାରଙ୍କର ଦୋଷ ତ୍ରୁଟି ହେଉ କି ଯାହା କିଛି ହେଉ, କିଛି ଲୋକ ଚଞ୍ଚକତା କରି ସେମାନେ କ'ଣ କରିଛନ୍ତି, ସେମାନଙ୍କର ଯେମିତି ଗାଇଡ଼ଲାଇନ୍ ଥିଲା ଯେ ଯେଉଁମାନଙ୍କର 2ରୁ 3 ବଖରା ଛାତ ଘର ଥିବ, ସେମାନେ ଅଯୋଗ୍ୟ ହେବେ, ଯେଉଁମାନଙ୍କର ତିନି ଚକିଆ ଯାନ ଥିବ ବା ଚାରି ଚକିଆ ଯାନ ଥିବ, ସେମାନେ ରାସନ କାର୍ଡ଼ ପାଇପାରିବେ ନାହିଁ। କିନ୍ତୁ କିଛି ଲୋକ ସେଇ ରାସନ କାର୍ଡ଼ ହାତେଇଛନ୍ତି ଏବଂ ସେମାନଙ୍କର ଘରର ସଦସ୍ୟମାନେ ମଧ୍ୟ ଏହି ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି। ତେଣୁ ଦେଖିବାକୁ ଗଲେ ସେଇଟା ଭୁଲ କାହାର, ଆପଣମାନେ ବିଚାର କରନ୍ତୁ। କିଛି ଲୋକ କୁଜି ନେତାମାନଙ୍କୁ ଧରି ମଧ୍ୟ ସେମାନଙ୍କର ରାସନ କାର୍ଡ଼ ସେମାନେ ହାତେଇ ନେଇଛନ୍ତି, ଯାହାଫଳରେ ବର୍ତ୍ତମାନ ସୁଭଦ୍ରା ଯୋଜନା ବି ଟଙ୍କା ପାଇଛନ୍ତି। ଆଉ ଯେଉଁମାନେ ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଟଙ୍କା ପାଇଛନ୍ତି, ସେମାନେ ଆଗକୁ ଆହୁରି 45,000 ଟଙ୍କା ମଧ୍ୟ ପାଇବେ। କିନ୍ତୁ ଯେଉଁମାନେ ପ୍ରକୃତ ହିତାଧିକାରୀ, ଯେଉଁମାନେ ପାଇବା କଥା, ଯେଉଁମାନଙ୍କର ବି ମାସିକ ଆୟ 1500 ଟଙ୍କାରୁ ବି କମ୍ ଅଛି, ଅଥଚ ସେମାନେ ଏଥିରୁ ମଧ୍ୟ ବାଦ ପଡ଼ିଛନ୍ତି। ଆମର ଯଦି ଆଉ ଗୋଟେ ଉଦାହରଣ ଆମେ ନେବା, ଆମର ଯେମିତି ରାଜ୍ୟରେ ବହୁତ ଗ୍ରାମରକ୍ଷୀ ଅଛନ୍ତି। ସେ ଗ୍ରାମରକ୍ଷୀମାନଙ୍କର ଯେତେବେଳେ ସେମାନେ ଆବେଦନ କରିଥିଲେ, ସେମାନେ ମାସକୁ ଟଙ୍କା 1500 କି 1000 2000 ଭତ୍ତା ପାଉଛନ୍ତି, ମାସକୁ 2-2500 ପାଉଛନ୍ତି। ସେମାନଙ୍କୁ ସରକାରୀ କର୍ମଚାରୀ କହି ମଧ୍ୟ ଏହି ଯୋଜନାରୁ ବାଦ ଦିଆଯାଇଛି। ତେଣୁ ଯଦି ଆମର ଆଉ କିଛି ଅଛନ୍ତି, ଯେଉଁମାନେ କି ବିଜନେସ୍ କରୁଛନ୍ତି, ସେମାନଙ୍କର ଫ୍ୟାମିଲିର ଯଦି ଆପଣ ଦେଖିବେ ବୋଲେ ଇନକମ୍ ଟ୍ୟାକ୍ସ ବି ଦେଉଛନ୍ତି, ସେଇ ପରିବାରର ସଦସ୍ୟ ମଧ୍ୟ ସୁଭଦ୍ରା ଟଙ୍କା ପାଇଛନ୍ତି। ତେଣୁ ଯଦି ସେଥିରୁ ମଧ୍ୟ ଦେଖିବେ ଯେ କିଛି ଲୋକଙ୍କର ପରିବାରର, ଯେମିତି ଗାଇଡ଼ଲାଇନରେ କୁହାଯାଇଛି ଚାରି ଚକିଆ ଯାନ ଥିବ, ସେମାନେ ପାଇବେନି, କିନ୍ତୁ ଯାହାର ଚାରି ଚକିଆ ଯାନ ଅଛି, ସେ ମଧ୍ୟ ଟଙ୍କା ପାଇଛନ୍ତି। କାରଣ ମୁଁ ଯଦି କହିବି, ତେବେ ଏଇଟା ଏମିତି ସାରା ରାଜ୍ୟରେ ଏମିତି ଘଟିଛି। ଯଦି ଚାରିଚକିଆ ଯାନ ଅଛି କି ନାହିଁ। ଆପଣ ଯଦି ପରିବହନ ବିଭାଗ ସହିତ ଆପଣ ଯଦି ତାଙ୍କର ନାଁ, ତାଙ୍କର ଆଧାର କାର୍ଡ଼, ଆଜିକାଲି ସବୁ ଜାଗାରେ ଆଧାର କାର୍ଡ଼ ଯେହେତୁ ଲିଙ୍କ କରାଯାଇଛି, ତେଣୁ ଆଧାର କାର୍ଡ଼ ମାଧ୍ୟମରେ ବି ଆପଣ ସେମାନଙ୍କର ଡାଟା ପାଇପାରିବେ। ତେଣୁ ଏସବୁ ଯେଉଁ ଟଙ୍କା ମିଳୁଛି ବା ଦିଆଯାଉଛି, ସେଇଟା ଠିକ୍ ଅଛି, କିନ୍ତୁ ସମସ୍ତେ ପାଇବା ଦରକାର। ଏଥିରେ କିଛି ଲୋକ ପାଉନାହାନ୍ତି, କିଛି ଲୋକ ପାଉଛନ୍ତି। ଦୀର୍ଘ ସେପ୍ଟେମ୍ବର 17 ତାରିଖରୁ ଯେହେତୁ ପ୍ରଥମ ପର୍ଯ୍ୟାୟ କିସ୍ତି ଆସିଲାଣି, ତେଣୁ ଯେଉଁମାନେ ପାଇନାହାନ୍ତି, ସେମାନଙ୍କର ହୁଏତ ଯେଉଁମାନଙ୍କର ବ୍ୟାଙ୍କ ଡିବିଟି ଲିଙ୍କ ନଥିଲା ବା ସେମାନଙ୍କର ଆଉ ଅନ୍ୟ କୌଣସି କାରଣରୁ ରିଜେକ୍ଟ ହେଇଛି, ସେଇଟା ତ ଠିକ୍ କଥା। କିନ୍ତୁ ସରକାର ଘୋଷଣା କରିବା ପରେ ଯେ ରାସନ କାର୍ଡ଼ ହିତାଧିକାରୀ ମାନେ ପାଇବେ କି ନ ପାଇବେ, ସେ ବିଷୟରେ କୌଣସି ସ୍ପଷ୍ଟ ଦିଆଗଲା ନାହିଁ। ତେଣୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆମର ଉପମୁଖ୍ୟମନ୍ତ୍ରୀ, ସେ ଦୟାକରି ଏ ବିଷୟରେ ଟିକେ ଗୁରୁତ୍ୱପୂର୍ଣ୍ଣ ଭାବରେ ବିଚାର କରନ୍ତୁ। ସରକାର ଯେଉଁ କଥା ଦେଇଥିଲେ, ସେ କଥା ଆଟଲିଷ୍ଟ କମ୍ ସେ କମ୍ ରଖନ୍ତୁ। ଯଦି ନ ଦେବାର ଥିଲା, ତାହେଲେ ଆରମ୍ଭରୁ ଆପଣ ଘୋଷଣା କରିଥାନ୍ତେ କି ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନେ ପାଇବେନି। କିନ୍ତୁ ଘୋଷଣା କଲା ପରେ ବି ସେମାନଙ୍କୁ ବାରମ୍ବାର ଅପେକ୍ଷା କରିବାକୁ ପଡ଼ୁଛି ଏବଂ ସେମାନେ ସବୁବେଳେ ମନ ଦୁଃଖ କରୁଛନ୍ତି। ତେଣୁ ଏ ବିଷୟରେ ଆପଣମାନେ ବିଚାର କରନ୍ତୁ ଏବଂ କେଉଁଠି ଭୁଲ ରହୁଛି। ଏବଂ ଆଉ ଗୋଟେ ଜିନିଷ, ଆପଣ କହିଥିଲେ ଯେ ଆକାଉଣ୍ଟ ସହିତ ମୋବାଇଲ ନମ୍ବର ଲିଙ୍କ। ଆକାଉଣ୍ଟ ସହିତ ମୋବାଇଲ ନମ୍ବର ଲିଙ୍କର କିଛି ଏଥିରେ ଯଥାର୍ଥତା ନାହିଁ, ଯେହେତୁ ଆଧାର ସହିତ ଆକାଉଣ୍ଟ ନମ୍ବର ଲିଙ୍କ ଥିଲେ ଡିବିଟି ଲିଙ୍କ ତାକୁ କୁହାଯାଏ। ଯେଉଁ ଟଙ୍କାଟା ଆପଣଙ୍କର ଆସୁଛି, ସେଇଟା ଆଧାର ସହିତ ଆମର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା ଦରକାର। ମୋବାଇଲ ନମ୍ବରଟା କେବଳ ଏଥିପାଇଁ ରହେ ଯେ ସେମାନଙ୍କ ପାଖକୁ SMS ଆସିବା ପାଇଁ ମୋବାଇଲ ନମ୍ବରଟା ରେଜିଷ୍ଟର ରହିବା ଦରକାର। ଆଉ ସେଇଟା ବ୍ୟାଙ୍କ ସହିତ ଯଦି ଲିଙ୍କ ରହିବ, ତାହେଲେ ଆଉ ଅନ୍ୟ ବ୍ୟାଙ୍କ ଗୁଡ଼ାକରେ ଯେଉଁମାନଙ୍କର କିଛି ସାଲେରୀ ଆସୁଛି ବା କିଛି ବି ଆସୁଛି ବା ଆଉ ଅନ୍ୟ ଦୁଇ ତିନିଟା ବ୍ୟାଙ୍କରେ ଯଦି ଖାତା ଅଛି, ତାହେଲେ ସେଇଠି କେଉଁ ମୋବାଇଲ ନମ୍ବର ସେମାନେ ଦେବେ? ତେଣୁ ସେ ଗୋଟେ ମୋବାଇଲ ନମ୍ବର ଦେବାକୁ ହିଁ ପଡ଼ିବ। ଆଉ ଗୋଟେ ଲୋକ ତ ତିନି ତିନି ଚାରି ଚାରିଟା ମୋବାଇଲ ନମ୍ବର ରଖିକି ୟୁଜ୍ କରୁନି ନା। ତେଣୁ ଆପଣ ସେଇ ବିଷୟରେ କୌଣସି ଗାଇଡ଼ଲାଇନ୍ ଆଣନ୍ତୁ। ତାର କୌଣସି ଟଙ୍କା ଦେବା ପୂର୍ବରୁ, ଯେମିତି ଘୋଷଣା କରୁଛନ୍ତି ଏତିକି ତାରିଖ ଟଙ୍କା ଦିଆଯିବ, ତା ପୂର୍ବରୁ ଆପଣ ଗାଇଡ଼ଲାଇନ୍ କରନ୍ତୁ କାହାକୁ ଟଙ୍କା ମିଳିବ, କାହାକୁ ନ ମିଳିବ। ଆଉ ବର୍ତ୍ତମାନ ଲାଷ୍ଟ ଡେଟ୍ ଘୋଷଣା କରିଦେଲେ ଯେ ପ୍ରଥମ ପର୍ଯ୍ୟାୟର ପ୍ରଥମ କିସ୍ତିର ଯେଉଁ ଶେଷ ତାରିଖ ହେଲା ମାର୍ଚ୍ଚ 7 ତାରିଖ। ମାର୍ଚ୍ଚ 7 ତାରିଖ ସୁଦ୍ଧା ଯଦି ଆବେଦନ କରାଯିବ, ତେବେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମାର୍ଚ୍ଚ 8 ତାରିଖରେ ମିଳିବ। ମାର୍ଚ୍ଚ 8ରେ କିଛି ଲୋକଙ୍କୁ ପ୍ରଥମ ପର୍ଯ୍ୟାୟ ଟଙ୍କା ବି ମିଳିନଥିବ, ଅଥଚ ଯେଉଁମାନଙ୍କୁ ମିଳିବା କଥା, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ବି ମିଳିଯିବ। ତେଣୁ ୟା ବିଷୟରେ ଆପଣମାନେ ଚିନ୍ତା କରନ୍ତୁ ଏବଂ ଆପଣ କହିବା ଅନୁସାରେ କି ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଦୟାକରି ଏଇ ଯୋଜନାରେ ସାମିଲ କରିବାକୁ ଆପଣ ଯେଉଁ କହିଛନ୍ତି, ସେ ଉପରେ ଆପଣ ୟା ଉପରେ ଆଲୋଚନା କରି ସେମାନଙ୍କୁ ଶୀଘ୍ରରୁ ଶୀଘ୍ର ଟଙ୍କା ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ ଏବଂ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।